ଯାଜପୁର ଜିଲ୍ଲାର କାଳିଆପାଣି ଥାନା ବାଲେଶ୍ୱର ଏଲ୍ଏଚ୍ କାଳିଆପାଣି ଇସ୍ପାତ କ୍ରୋମାଇଟ୍ ଖଣିରେ ନିୟୋଜିତ ପରିବହନ ଠିକାଦାର ଶ୍ରୀ ଗଣେଶ ଟ୍ରାନ୍ସପୋର୍ଟର ପକ୍ଷରୁ ବେଆଇନ ଭାବେ ନିଜସ୍ୱ କମ୍ପାନୀର ଟ୍ରକ୍ ପୁରାଇ କ୍ରୋମ୍ ପରିବହନ ମସୁଧା କରାଯାଉଥିବା ଧରାପଡ଼ିବା ପରେ ସ୍ଥାନୀୟ ଖଣି ପ୍ରଭାବିତ ଟ୍ରକ୍ ମାଲିକ ସଂଘ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଖଣିରେ ନିୟୋଜିତ ନିର୍ଦ୍ଦିଷ୍ଟ କିଛି ନିରାପତ୍ତା ରକ୍ଷୀଙ୍କ ସହ ସଲାସୁତୁରାରେ ଫାଷ୍ଟ କମ୍ ଫାଷ୍ଟଲୋଡ୍ ନିୟମର ଖୋଲା ଉଲ୍ଲଂଘନ କରାଯାଇ ଗଳା ବାଟରେ ଉଦ୍ଦେଶ୍ୟମୂଳକ ଭାବେ ଏହି ବେଆଇନ କାର୍ଯ୍ୟ ଚାଲିଥିବା ଜାଣି ଆଜି ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସମ୍ରାଟ ସାମଲ, ସଞ୍ଜୟ କୁମାର ମହାନ୍ତ, ରମାକାନ୍ତ ପଲେଇ, ଦାମୋଦର ପାତ୍ର, ପିଣ୍ଟୁ ପାତ୍ର, ବିଶ୍ୱଜିତ ସାମଲ ପ୍ରମୁଖ ଖଣି ଫାଟକରେ ବିକ୍ଷୋଭ ପ୍ରଦର୍ଶନ କରି ସମ୍ପୃକ୍ତ ଟ୍ରାନ୍ସପୋର୍ଟରକୁ କଳା ତାଲିକାଭୁକ୍ତ କରିବାକୁ ଦାବି କରିଥିଲେ। ଖଣି ଫାଟକରେ ଟ୍ରାନ୍ସପୋର୍ଟର ହଟାଓ ଦାବିରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ସହ ସେଠାରେ ଘଣ୍ଟାଏ ଧରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ସନାତନ ବେହେରା ଓ ପ୍ରଶାନ୍ତ କୁମାର ପଲେଇ, ହାବିଲଦାର କୌସ୍ତବ ସେଠୀ ସଦଳବଳ ଖଣି ଫାଟକରେ ପହଞ୍ଚି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ପୋଲିସର ଉପସ୍ଥିତିରେ ସେହି ଫାଟକରେ ଖଣି ମୁଖ୍ୟ ତଥା ସଭାପତି ଇଞ୍ଜିନିୟର ସୁଧାଂଶୁ ପାଟି ଓ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା। ବେଆଇନ ଭାବେ ଟ୍ରକ୍ ପୁରାଇ ବାଲେଶ୍ୱର ଏଲ୍ଏଚ୍ ଫେରୋକ୍ରୋମ୍ କାରଖାନାକୁ ପରିବହନ ଯୋଜନାରେ ସମ୍ପୃକ୍ତ ବୋଝେଇ ଟ୍ରକ୍ରୁ କ୍ରୋମ୍ ଖଲାସ କରାଯାଇଥିଲା। ଏଥିସହିତ ଟ୍ରାନ୍ସପୋର୍ଟର ମନମାନିକୁ ବିରୋଧ କରାଯାଇ ଚୁକ୍ତିନାମାରେ ଆଂଶିକ ପରିବର୍ତ୍ତନ ଦାବି କରାଯାଇଥିଲା। ଏଣିକି ଖଣିରୁ ବାଲେଶ୍ୱର କାରଖାନା ପାଇଁ ଧାର୍ଯ୍ୟ ସମୟ 12 ଘଣ୍ଟାରୁ 20 ଘଣ୍ଟାକୁ ବୃଦ୍ଧି କରାଯାଇଥିଲା। ପରିବହନ ବାଟରେ ଟ୍ରିପ୍ ପିଛା କମୁଥିବା ଓଜନରେ କ୍ରୋମାଇଟ୍ ଗ୍ରହଣୀୟ ସୀମା 50 କିଲୋରୁ 100 କିଲୋଗ୍ରାମ ବୃଦ୍ଧି ପ୍ରସ୍ତାବ ରଖାଯାଇଥିଲା। ପାଣିକୋଇଲିରୁ ସଂଘବଦ୍ଧ ଭାବେ କ୍ରୋମ୍ ପରିବହନ କଟକଣାକୁ କୋହଳ ଦାବି ହୋଇଥିଲା। ଏଥିସହ ଖଣିର ୱେବ୍ରିଜ୍ରେ ନିୟୋଜିତ ଏକାଧିକ କର୍ମଚାରୀ ବେଆଇନ ଭାବେ ଟ୍ରକ୍ ମାଲିକଙ୍କଠାରୁ ଟ୍ରିପ୍ ପିଛା 100 ଟଙ୍କା ଲେଖାଏଁ ବଟି ଆଦାୟ କରୁଥିବା ନେଇ ଖଣି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଖଣି ମୁଖ୍ୟ ଶ୍ରୀ ପାଟନୀ ଓ ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।